ଜଙ୍ଗଲରେ ଜୋରଦାର ବର୍ଷା ହେଉଥିଲା। ସେହି ସମୟରେ ଗୋଟେ ଭୂତ ଚଢ଼ି ତା ରୂପ ବଦଳି ଜଙ୍ଗଲରେ ପରିବା ବିକୁଥିଲା। ପରିବା ନବ ପରିବା, ତଟକା ତଟକା ପରିବା, ପରିବା ନବ ପରିବା। ସେହି ଜଙ୍ଗଲରେ ଟୁନି ତାର ଛୋଟ ପୁଅକୁ ଧରି ରହୁଥିଲା। ମା, ବହୁତ ଜୋରେ ଭୋକ ଲାଗିଲାଣି, ଆଜି କ'ଣ ଖାଇବାକୁ କରିଛ? ପୁଅ, ମୁଁ ତ ଆଜି କିଛି ରୋଷେଇ କରିନି। ଘରେ ପରିବା କି ସଉଦାପତ୍ର କିଛି ବି ନାହିଁ। ବାହାରେ ତ ଦେଖୁଛୁ ଏତେ ଜୋରସେ ବର୍ଷା ହେଉଛି, ମୁଁ ଏ ବର୍ଷାରେ କେମିତି ବାହାରକୁ ଯିବି? ମା, ମୁଁ ଆଉ ଭୋକ ସମ୍ଭାଳି ପାରୁନି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଭାବୁଥିଲି ତମେ ଆଜି ବୋଧେ କିଛି ଭଲ ଖାଇବାକୁ କରିଛ। ହଉ ପୁଅ, ତୁ ବ୍ୟସ୍ତ ହୁଅନି, ମୁଁ ବାହାରକୁ ଯାଉଛି। ଯଦି କେଉଁଠି କିଛି ପରିବା ମିଳିଯାଏ ତ ମୁଁ ତାକୁ ନେଇ ଆସିବି। ହଁ ଶୁଣ, ବାହାରେ ଏତେ ଜୋରସେ ବର୍ଷା ହେଉଛି, ତୁ ଘରୁ କୁଆଡ଼େ ବି ଯିବୁନି, ତୁ ଦୁଆର ଦେଇ ଘର ଭିତରେ ବସିଥା। ମୁଁ ଜଲ୍ଦି ଯାଇ ଜଲ୍ଦି ଫେରି ଆସିବି, ବୁଝିଲୁ? ହଉ ମା, ଠିକ୍ ଅଛି, ତୁମେ ଏବେ ବାହାରକୁ ଯାଅ, ମୁଁ ଘର ଭିତରୁ ଦୁଆର ଦେଇଦେବି ଆଉ ମୋ ରୁମ୍ରେ ଚୁପଚାପ ହେଇ ବସିଥିବି, ମୁଁ ବାହାରକୁ ବିଲକୁଲ ବି ବାହାରିବିନି। ମା ପୁଅ ଦୁହେଁ ଏମିତି କଥା ହେଇ ଟୁନି ବାହାରିଲା ବଜାରକୁ। ଟୁନି ବାହାରକୁ ଯାଇ ଦେଖେ ତ ସବୁ ଦୋକାନ ବନ୍ଦ ଅଛି। ସେ କିଛି ବାଟ ଆଗକୁ ଯାଇ ଦେଖେ ତ ଜଣେ ପରିବା ବିକାଳି ଗଛ ମୂଳେ ବସି ପରିବା ବିକୁଛି। ସେ ତା ପାଖକୁ ଗଲା। ଭାଇ, ଆଳୁ କିଲୋ କେତେ? ଆଳୁ କିଲୋ 20 ଟଙ୍କା। ହଉ ଠିକ୍ ଅଛି ଭାଇ, ମୋତେ ଆଳୁ 2 କିଲୋ, ଭେଣ୍ଡିରୁ 1 କିଲୋ ଆଉ ଟମାଟୋରୁ 500 ଦିଅ। ହଁ ଭଉଣୀ, ଦଉଛି। ଆରେ ଭଉଣୀ, ତୁମେ କ'ଣ ଏତିକି ଜିନିଷ ନେବ, ଆଉ କିଛି ପରିବା ନେବନି? ନାଇଁ ଭାଇ, ବାସ୍ ମୋର ଏତିକି ଜିନିଷ ହିଁ ଦରକାର। ସେମିତି କଥା ହଉ ହଉ ଟୁନି ହଠାତ୍ ଦେଖେ ତ ପରିବା ସବୁ କଟା ମୁଣ୍ଡରେ ପରିଣତ ହେଲା, ଆଉ ସେ ପରିବାବାଲା ଗୋଟେ ଭୂତ ଚଢ଼ି ପାଲଟିଗଲା। ଆରେ ଇଏ କ'ଣ, ଇଏ ତ ଗୋଟେ ଭୂତ ଚଢ଼ି। ଆରେ କିଏ କେଉଁଠି ଅଛ, ମୋତେ ବଞ୍ଚାଅ, ଏ ଭୂତ ଚଢ଼ି ନହେଲେ ମୋତେ ମାରିଦେବ। ସେ ଯେତେ ବି ଚିତ୍କାର କଲା କେହି ତା ଚିତ୍କାର ଶୁଣିପାରିଲେନି। ସେତିକିବେଳେ ସେ ଭୂତ ଚଢ଼େଇ ଟୁନିକୁ ନିଜ ଆଡ଼କୁ ଟାଣି ଆଣି ତା ତଣ୍ଟି ଚିପି ମାରିଦେଲା ଓ ତା ରକ୍ତ ସବୁ ଶୋଷିକି ପିଇଗଲା। ଟୁନି ଚଢ଼େଇ ସେଠି ସେମିତି ମରି ପଡ଼ିଥାଏ। ପରଦିନ ସକାଳୁ ସବୁ ଚଢ଼େଇ ଆସି ସେଠି ଏକାଠି ହେଲେ। ଟୁନି ଚଢ଼େଇ ସେଠି ମରିକି ପଡ଼ିଥିବାର ଦେଖି ତା ପୁଅକୁ ଖବର ଦେଲେ। ତା ପୁଅ ଆସି ବହୁତ କାନ୍ଦିଲା। ଅନ୍ୟ ଚଢ଼େଇମାନେ ପୋଲିସ ଚଢ଼େଇକୁ ଡକେଇଲେ। ପୋଲିସ ଚଢ଼େଇ ଆସି ଏସବୁ ବିଷୟରେ ତଦାରଖ କରେ ଓ ଟୁନିର ପୁଅକୁ ନେଇ ନିଜ ପାଖରେ ରଖେ।